ବିବାଦରେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଏଥର ମୁହଁ ଖୋଲିଛନ୍ତି ଲୋକେ, ଚଳିବନି ହିଟଲରୀ ଶାସନ, ଯେଉଁଠିକି ଯାଉଛନ୍ତି ସବୁଠି ପ୍ରଶାସନିକ ଅଧିକାରୀ କହୁଛନ୍ତି ବିଧାୟକ ନ କହିଲେ ହେବନି ଦସ୍ତଖତ, ହେବନି କୌଣସି ବି କାମ। ଏମିତି ସଙ୍ଗୀନ ଅଭିଯୋଗ ଆସିଛି ମାର୍ଶାଘାଇ ବ୍ଲକ ଅଞ୍ଚଳରୁ, ଯେ ଏକ ପଶୁ ଡାକ୍ତରଖାନାକୁ ନେଇ, ଯେଉଁ ପଶୁ ଡାକ୍ତରଖାନା ମାର୍ଶାଘାଇ ବ୍ଲକ ଅଧୀନସ୍ଥ କୁହୁଡ଼ି ଗ୍ରାମ ପଞ୍ଚାୟତରେ ଆଜିକୁ 40 ରୁ 42 ବର୍ଷ ଧରି ହୋଇ ଆସୁଥିଲା, ତ ଏବେ ତାର ପୁନରୁଦ୍ଧାର ବା ଆଉ ଏକ ପଶୁ ଡାକ୍ତରଖାନା କରିବା ପାଇଁ ସରକାରୀ ଜମି ହିସାବରେ ଗ୍ରାମ ଲୋକଙ୍କୁ ମଗାଯାଇଥିଲା ଜମି। ଗ୍ରାମ୍ୟ ଲୋକ ମଧ୍ୟ 4 ଗୁଣ୍ଠ ଜମି ଦେଇଥିଲେ ଏହି ସରକାରୀ ପଶୁ ଡାକ୍ତରଖାନା ନିର୍ମାଣ କରିବାକୁ। ସବୁକିଛି ସରିଥିଲା, ଯୋଜନା ସରିଥିଲା, ୱାର୍କ ଅର୍ଡର ମଧ୍ୟ ସରିଥିଲା, ଏମିତିକି ଟଙ୍କା ବି ଆସିଥିଲା। ଟିପିସି ପର୍ଯ୍ୟନ୍ତ କାମ ଚାଲିଥିଲା ବେଳେ ହଠାତ୍ ନିର୍ଦ୍ଦେଶ ଦେଇଥିଲେ ବ୍ଲକ ଚେୟାରମ୍ୟାନ ମହାଶୟା ଯେ କାମ ବନ୍ଦ କରାଯାଉ, କାରଣ ଉପରୁ ଚାପ ପଡୁଛି। ଏନେଇ ସ୍ଥାନୀୟ ଲୋକେ ବହୁବାର ବ୍ଲକର ଦ୍ୱାରସ୍ଥ ହେବା ପରେ ବି ବ୍ଲକର ଜେଇଙ୍କ ଠାରୁ ଏସ୍ଡିଓଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ ପ୍ରଶ୍ନ ଥିଲା, ଅତନୁ ବାବୁଙ୍କୁ ଦେଖା କରନ୍ତୁ, ପରେ କାମ ଆପେ ହୋଇଯିବ। ହେଲେ ସ୍ୱାଭିମାନର ମଣିଷ ଯେଉଁମାନେ ସ୍ୱାଭିମାନୀ ଥିଲେ ସେମାନେ କିନ୍ତୁ ନାରାଜ ଯେ ନିଜ ହକ ପାଇଁ ସେ ନିଜେ ଲଢ଼ିବେ, ବିଧାୟକଙ୍କ ଦ୍ୱାରସ୍ଥ ହେବେନି କି ବିଧାୟକଙ୍କ ପାଦ ତଳେ ପଡ଼ିବେନି, ଯାହାକୁ ନେଇ ବିବାଦରେ ପୁଣି ଥରେ ଛନ୍ଦି ହୋଇପଡ଼ିଛନ୍ତି ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ। ଯାହାକି ସ୍ପଷ୍ଟ ହୋଇଯାଇଛି କେନ୍ଦ୍ରାପଡ଼ା ଜିଲ୍ଲାରେ ଏଠି ଯେଉଁ ହିଟଲରୀ ଶାସନ ଚଳାଇଛନ୍ତି ବିଧାୟକ ଅତନୁ ସବ୍ୟସାଚୀ ନାୟକ, ବୋଧହୁଏ ତା ଆଉ ଲୋକଙ୍କ ପାଇଁ ଅଛପା ହୋଇନାହିଁ, କାରଣ ସେମିତି କିଛି ଦୃଶ୍ୟ ଆମେ ସାମ୍ନାକୁ ଆଣୁଛୁ। ମୋ ନାଁ ଉର୍ମିଳା ମନ୍ତ୍ରୀ। ଆମେ ରାଧାମାଧବ ଗୋଷ୍ଠୀର ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଅଟୁ। ଆଉ ଆମର ଏଇ ଯେଉଁ ଏଲ୍ଆଇ କ୍ୱାର୍ଟରଟା ତିଆରି ହେବା ପାଇଁ ଆରମ୍ଭ ହୋଇଥିଲା, ସେଇଟା ଦୀର୍ଘ 90 ମସିହାରୁ ସେଇଟା ଆମକୁ ଗାଁ ବାଲା ସମ୍ମତି କରିଥିଲେ ସେ ଜାଗା ଉପରେ କାମ ହେବା ପାଇଁ। ପୁରୁଣା ଘର ତ ସେସବୁ ଭାଙ୍ଗିରୁଜି ନଷ୍ଟଫଷ୍ଟ ସବୁ ହୋଇଯାଇଛି, ତେଣୁ ଜରିପଡ଼ା ଗ୍ରାମ ଖାଲି ଗୋଟାଏ ନୁହଁ, ଜରିପଡ଼ା କୁର୍ତ୍ତୁଙ୍ଗା ଓଗେର ଅରିକିଆ ଏମିତି ବି ଆମ ପଞ୍ଚାୟତଠୁ ଅଲଗା ପଞ୍ଚାୟତର ଲୋକ ବି ଗାଈ ଡାକ୍ତରଙ୍କ ପାଖରେ ସେଠି ଆସିକି ଉପକୃତ ହୁଅନ୍ତି। ସେ କାମଟା କ'ଣ ପାଇଁ ବନ୍ଦ କରିଛନ୍ତି? ବନ୍ଦ କରିଛନ୍ତି ଏଇ ବିଜେପି ବିଜେଡ଼ି ସଂଘ ନେଇକରି କରିଛନ୍ତି ଆଉ। ଚେୟାରମ୍ୟାନ ସହମତି ଦେଲା ପରେ ବି ସେମାନେ ସେ ଜିନିଷଟାକୁ କରେଇ ଦେଉନାହାନ୍ତି, ଖେଳେଇକି ଖେଳେଇକି ରଖୁଛନ୍ତି। ହଁ ଆଜି ହେବ କାଲି ହେବ, କେତେ ଦିନ ହେଲା ଏମିତି ପଡ଼ିକି ରହିଛି? ଦୀର୍ଘ ଜାନୁଆରୀ ମାସଠାରୁ ରହିଲାଣି ସ୍ଥଗିତ ହେଇକରି କାମ, ଏପର୍ଯ୍ୟନ୍ତ ବି ସେ କିଛି ଗୋଟେ ସ୍ଥିରୀକୃତ କରିପାରୁନାହାନ୍ତି, ନା ଛାଡ଼ୁଛନ୍ତି ନା ଧରୁଛନ୍ତି। କିଏ କାମ ବନ୍ଦ କରୁଛି ବୋଲି ସେ ରାଜନୀତି ପ୍ରେସର ପଡୁଛି ଆଉ, ରାଜନୀତି ଦୃଷ୍ଟିରୁ କାମଟା ଏମିତି ବି ରାଜନୀତି ଲୋକ ସେ କିଏ ମାନେ ଆପଣଙ୍କୁ ପ୍ରେସର ପକାଉଛନ୍ତି? ବିଜେଡି ବିଜେପି ଉପରେ ସଂଘର୍ଷ ରଖୁଛନ୍ତି, ବିଜେଡି ବାଲା ବିଶେଷ କରି ବେଶୀ ଇଏ ଉପରେ ହସ୍ତକ୍ଷେପ କରୁଛନ୍ତି, କାମ କରେଇ ଦେଉନାହାନ୍ତି ଆଉ। ମୁଁ ସୁଜାତା ଦାସ, ଗ୍ରାମ ଜରିପଡ଼ା। ଆମେ ରାଧାମାଧବ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା, ବ୍ଲକ ମାର୍ଶାଘାଇ। କ'ଣ ପାଇଁ ଘର ଥାଇ ରହିଛି? ଆମେ ସାର ଚେୟାରମ୍ୟାନ ସାର୍ ଆମକୁ ଏଇ କାମଟା ଦେଇଥିଲେ, 10 ବର୍ଷ ହେଲାଣି ଏ କାମ ଆସୁଛି ଫେରୁଛି, କିନ୍ତୁ କାମ ହେଇପାରୁନି। ଏଇ ପଲିଟିକ୍ସ ପଶି କି କ'ଣ କେଉଁଥିପାଇଁ ସେ କାମ ବନ୍ଦ ରହୁଛି, ତେଣୁକରି ଆମେ ପ୍ରାୟ 80% ଆମ ଗାଁର ଲୋକ ଗାଈ ଉପରେ ନିର୍ଭର କରୁ, ତେଣୁକରି ଆମେ ଚେଷ୍ଟା କଲୁ କି କେମିତି କ'ଣ ଏଲ୍ ଆଇ ସେଣ୍ଟର୍ଟା ହେଇଗଲେ ଆମେ ଗାଁକୁ ଟିକେ ଉପକୃତ ହେବୁ, ସେଥିଲାଗି ଆମେ ଚେୟାରମ୍ୟାନ୍ ସାର୍ଙ୍କୁ ଭେଟି କାମ ନେଇଥିଲୁ। ଚେୟାରମ୍ୟାନ୍ ସାର୍ କାମ ଦେଇଥିଲେ, ଆମେ DPC ପର୍ଯ୍ୟନ୍ତ ହେଇ କାମ ନେଇଛୁ, କାରଣ ହଠାତ୍ ଦିନେ ବନ୍ଦ କହିଲେ ଯେ ଫୋନ୍ କରିକିରି ଯାଇ ଯେ କାମ ବନ୍ଦ ରଖ, ଉପରୁ ପ୍ରେସର୍ ଅଛି କାମ ବନ୍ଦ ରଖ। ଆମେ ଆଉ ତ ସେଇଟା କହିପାରିବୁନୁ କିଏ ପ୍ରେସର କରୁଛନ୍ତି, ସେ କିନ୍ତୁ କହିଲେ ଆମକୁ ଉପରୁ ପ୍ରେସର ଅଛି କାମ ବନ୍ଦ ରଖ। କିଏ କହିଲେ? କହିଲେ ସାମନ୍ତରାୟ କହିଲେ।
ସେ କହିଲେ ଆଉ ଆମେ ତ ବନ୍ଦ ରଖିଲୁ ଆଉ ତାପରେ ସିମେଣ୍ଟ ବାଲି ଗୋଡ଼ି ଆମର ସବୁ ଆଣିଥିଲୁ ସବୁ ନଷ୍ଟ ଫଷ୍ଟ ହେଇଗଲା ଚୋରି ବି ହେଇଗଲା ଆଉ ଆମେ ଏଇସବୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଲୁ ଆମେ ମହିଳାମାନେ ପଇସା କିଛି କଲେକ୍ସନ୍ କରିଥିଲୁ ଆମ ଭିତରେ ଡିଷ୍ଟରବାନ୍ସ ହେଲା ଏଇସବୁ ଆଜି ଯାଏଁକେ ରାଧା ମାଧବ ଆଉ ଯେବେ ବି ଚେୟାରମ୍ୟାନ୍ ସାର୍ଙ୍କୁ ଭେଟୁଛୁ ଆଜି ହେଇଯିବ କାଲି ହେଇଯିବ ଆଗରୁ ବି ଆମେ କଲେକ୍ଟର ସାର୍ଙ୍କୁ ଭେଟିଥିଲୁ ତିନି ଥର ଭେଟିଛୁ କଲେକ୍ଟର କ'ଣ କହିଲେ କଲେକ୍ଟର କହିଲେ ହଁ ହେଇଯିବ ପ୍ରଥମ ଥର ଆମକୁ କହିଲେ ଯେ ନାହିଁ ତମେ ଠିକ୍ ଜାଗାରେ ଘର କରନା ତାପରେ ଆମେ ସବୁ ନକ୍ସା ଫକ୍ସା ଯାହା କଟା ହେଇଥିଲା ଆମେ ନେଇଦେଲୁ ଯେଉଁଠି କଟା ହେଇଛି ଆମେ ଠିକ୍ ଜାଗାରେ ହିଁ କରିଛୁ କାରଣ ଏଲ୍ଆଇ ସେଣ୍ଟର ଜାଗା ଆମେ ତାଙ୍କ ନିଜସ୍ୱ ଜାଗାରେ ହିଁ କରିଛୁ ତେଣୁକରି ଡିପାର୍ଟମେଣ୍ଟ ଜାଗା ଆମ ଗାଁ ବାଲା ତାଙ୍କର ଦେଇଥିଲେ ଜାଗା ଆମେ କରିଛୁ ତାପରେ ପୁଣି ଶୁଣିବାକୁ ପାଇଲୁ ଯେ ସେ କଲେକ୍ଟର କହିଛନ୍ତି ଆମେ ବିଲ୍ଟା କରିଦେବୁ ତାପରେ ଏମିତି ଆଜି କରିଦେବୁ କାଲି କରିଦେବୁ ଗଡ଼େଇ ଚାଲୁଛନ୍ତି ଆଉ କାର ମାନେ ଉପର ଚାପ ରହୁଛି କାର ଚାପ ରହୁଛି ବୋଲି ଜାଣିଛୁ ସେ କହୁଛନ୍ତି ଯେ ଆମେ ତମେ ହେଉଛ ବିଜେପି ଲୋକ ଆମେ ହେଲୁ ବିଜେଡ଼ି ଲୋକ ଆମେ ତମ କାମ କରିବୁ ନାହିଁ ତେଣୁକରି ବିଜେଡ଼ି ନେତା ବନ୍ଦ ରଖିଛନ୍ତି ଆଉ ତେଣୁକରି ଆମେ ଯାହା ଅନୁମାନ କରୁଛୁ ଅଙ୍ଗୁଳେଇର ସରପଞ୍ଚ ନୋମିନି ଏଇସବୁ ମାନେ ହିଁ ବନ୍ଦ ରଖିଛନ୍ତି ସେ କ'ଣ ନୋମିନି ସରପଞ୍ଚ କ'ଣ ବିଜେଡ଼ିର ସେ ହେଉଛନ୍ତି ବିଜେଡ଼ିର ସେଥିଲାଗି ସେ କହୁଛନ୍ତି ବୋଲି ବନ୍ଦ ରହିଛି ସେମାନେ ମିଛରେ ଅତନ ବାବୁଙ୍କ ନାଁ କହୁଛନ୍ତି କିନ୍ତୁ ସେଇମାନେ ହିଁ ବନ୍ଦ ରଖିଛନ୍ତି ଆଜ୍ଞା ମୋ ନାଁ ହେଉଛି ଜଗନ୍ନାଥ ଦାସ ମୁଁ ଜଣେ ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୋଇ ମୁଁ ଏ ଗାଁରେ ରୁହେ ପ୍ରାୟ 1962 ମସିହାରୁ ଏ ଭେଟନାରୀ ସେଣ୍ଟର ଆମର ଏ ଦୁଇଟା ପଞ୍ଚାୟତ ଆଗେ ଗୋଟିଏ ପଞ୍ଚାୟତ ଥିଲା ଅଙ୍ଗଳେଇ ନଥିଲା କୁହୁଡ଼ି ପଞ୍ଚାୟତ ଅବିଭକ୍ତ କୁହୁଡ଼ି ପଞ୍ଚାୟତ ଅଣ୍ଡରରେ ଇଏ ଥିଲା ନାଁଟା ହେଡ଼କ୍ୱାର୍ଟର ଥିଲା ଅଙ୍ଗୁଳେଇ ତାପରେ ପାଇଦି ଭାଇ ଅଙ୍ଗୁଳେଇ ସେପାରେଟ୍ ପଞ୍ଚାୟତ ହେଇଛି କିନ୍ତୁ ପ୍ରାୟ 40 ବର୍ଷ ଧରିକରି ଏ ଜରିପଡ଼ା ଗାଁରେ ଏ ଭେଟନାରୀ ସେଣ୍ଟରଟା କାର୍ଯ୍ୟକାରୀ କରିଆସୁଛି ଏବଂ ଅଙ୍ଗୁଳେଇ କୁହୁଡ଼ି ଉଭୟ ପଞ୍ଚାୟତର ଲୋକମାନେ ଏଠି ଆସିକରି ତାଙ୍କର ଗୋରୁ ସେବା ଉପକୃତ ହୁଅନ୍ତି କିନ୍ତୁ କାହିଁକି ଡିପାର୍ଟମେଣ୍ଟ ଆଜି ପର୍ଯ୍ୟନ୍ତ କରୁନି ଜରିପଡ଼ା ଗ୍ରାମବାସୀ ଚାରିଗୁଣ୍ଠୁ ଜାଗା ଦେଲା ପରେ ଦାନରେ ଦେଲା ପରେ ବିନା ପଇସାରେ କାହିଁକି କରାହେଉନି ଏଇଟା କିଛି ଅଭିସନ୍ଧିମୂଳକ ଭଳିଆ କାର୍ଯ୍ୟ କାହିଁକି ରହୁଛି ଆମେ ବି ଜାଣିପାରୁନି କ'ଣ ପାଇଁ ବନ୍ଦ ହେଇଛି କହିପାରିବେ ଆଜ୍ଞା କ'ଣ ପାଇଁ ବନ୍ଦ ହେଇଛି କହିପାରିବେ ଆମେ ଯାହା ଶୁଣୁଛୁ ଆ ଦେହରେ କ'ଣ ରାଜନୀତି ପଶୁଛି କିନ୍ତୁ ସଠିକ୍ କହିପାରୁନୁ ଏଇଟା ତ ଡିପାର୍ଟମେଣ୍ଟାଲ ଜାଗା ତେଣୁ ତା ଦେହରେ କିଛି ଉଦ୍ଦେଶ୍ୟମୂଳକ ଭାବେ ରଖୁଛନ୍ତି କିଛି ବ୍ୟକ୍ତି ଏଇଆ ଯାହା ଅନୁମାନ କରୁଛୁ ଆଉ ସେଇ ଦୃଶ୍ୟ ଯେ ଯେଉଁ ନୂଆ ଜିଲ୍ଲାପାଳ ଏବେ ଯୋଗ ଦେଇଛନ୍ତି ଯୋଗ ଦେଉ ଦେଉ ସେ ବିଧାୟକଙ୍କ କାନ୍ଧରେ ହାତ ପକାଇ ସାରିଲେଣି ଏମିତିକି ଆଗାମୀ ନିର୍ବାଚନ ପାଇଁ ବୋଧ ହୁଏ ବିଧାୟକ ଏଇ ଜିଲ୍ଲାପାଳ ମହୋଦୟଙ୍କୁ ଆଣିଛନ୍ତି କେବଳ ଲୋକ ଦେଖାଣିଆ ସାମ୍ନାରେ ବିଧାୟକ ସବୁକିଛି କରି ଚାଲିବେ ହେଲେ ଜିଲ୍ଲାପାଳ ସବୁକିଛି ଦେଖିବି ଖାଲି ସେଇ ପ୍ରଶ୍ନର ଉତ୍ତର ହିଁ ରଖିବେ ଘଟଣାର ତଦନ୍ତ ଚାଲିଛି କାର୍ଯ୍ୟାନୁଷ୍ଠାନ ନିଆଯିବ ହେଲେ ଇଏ ସେଇ ଜିଲ୍ଲାପାଳ ଯେଉଁ ଜିଲ୍ଲାପାଳଙ୍କୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ ଏବଂ ଏହି ଫଟୋ ହିଁ ଦର୍ଶାଉଛି ଯେ ବିଧାୟକ ଏବଂ ଜିଲ୍ଲାପାଳଙ୍କ ମଧ୍ୟରେ କିଛି ଦିନ ଭିତରେ କେତେ ଦୂର ବଢ଼ିଯାଇଛି ସମ୍ପର୍କ ନାଇଁ ଜିଲ୍ଲାପାଳଙ୍କୁ କେନ୍ଦ୍ରାପଡ଼ା ଆଣିବା ପଛରେ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କର ରାଜନୈତିକର କିଛି ଭୂମିକା ରହିଛି ଯାହାକୁ ନେଇ କଳ୍ପନା ଜଳ୍ପନା ଚାଲିଥିଲା ବେଳେ ଆମ ହାତରେ ଲାଗିଛି ସେମିତି କିଛି ଫଟୋ ଏବଂ ସେ ଫଟୋକୁ ଆମେ ସାମ୍ନାକୁ ଆଣୁଛୁ ଏବଂ ଯେଉଁ ଅଭିଯୋଗ ଆସିଛି ସେ ଅଭିଯୋଗ ମଧ୍ୟ ଆପଣଙ୍କ ସାମ୍ନାକୁ ଆଣୁଛୁ ଯେ କେଉଁଭଳି ଭାବରେ ଏଠି ଅତନୁଙ୍କୁ ଭର୍ସନା କରାଯାଇଛି ଏବଂ ଜଣେ ବିଧାୟକ ହିସାବରେ ସେ କିଭଳି ହିଟଲେରୀ ଶାସନ କରୁଛନ୍ତି ଏବଂ ଯେକୌଣସି କାମ ହେଉନା କାହିଁକି ହସ୍ତକ୍ଷେପ କରୁଛନ୍ତି ଯାହାକୁ ନେଇ ଅତିଷ୍ଠ ହୋଇଗଲେଣି ସ୍ଥାନୀୟ ଲୋକେ ଏଥର କିନ୍ତୁ ଜବାବ ଦେବା ପାଇଁ ସବୁକିଛି ପ୍ରସ୍ତୁତି ସରିଛି ବୋଲି କହିଛନ୍ତି ଅଭିଯୋଗକାରୀ ମୋ ନାଁ ସମୀର କୁମାର ଦାସ ଆଜ୍ଞା ଘର ଜରିପଡ଼ା ବ୍ଲକ ମାର୍ଶାଘାଇ ସଦର ଥାନା କେନ୍ଦ୍ରାପଡ଼ା କ'ଣ ପାଇଁ ଏ କାମ ଅଟକିଛି ଟିକେ କହିବେ ସେ ବିଷୟରେ କାମ ଆଜ୍ଞା ବହୁତ ବର୍ଷ ହେଲା ଆମ ଗାଁ ଚାରିଗୁଣ୍ଠୁ ଜାଗା ଦେଇଥିଲା ଆନିମଲ୍ ହଜବେଣ୍ଡେରୀକୁ ଆଜ୍ଞା ସେମାନେ ସେତେବେଳେ କହିଲେ ଯେ ଏଟା ଅଙ୍ଗୁଳେଇ ନାଁରେ ଅଛି ଅଙ୍ଗୁଳେଇ ଚାଲିଯିବ ଆପଣ ଜାଗା ଦିଅନ୍ତୁ ଏଠି ହିଁ ହେବ ସେତେବେଳର CDBO ଯିଏ ଥିଲେ ତାପରେ ଆମେ ଆଜ୍ଞା ସେଟା ତାପରେ କେତେ ବର୍ଷ ପରେ ଶୁଣିଲୁ ବୋଧେ 2010 କିମ୍ବା 2011 ପଇସା ଆସିଲା 425,000 ସିଏ କାମ ଏଠି ଜଣେ ଆସିକିରି ସଫା ସଫି ସେତେବେଳେ କରିଥିଲେ ତାପରେ କ'ଣ ହଠାତ୍ କାମ ବନ୍ଦ ହେଇଗଲା କ'ଣ ନା ଉପରୁ ପ୍ରେସର ଅଛି ଯେ ଏବେ କରୋନା ଇଲେକ୍ସନ୍ ବାହାରେ ଅଛି ଏବେ କରିଦେଲେ ଏପଟ ସେପଟ ଦ୍ୱନ୍ଦ୍ୱ ଲାଗିବ ଆଉ ହେଇପାରିବନି କିଏ କହିଲେ ମାନେ ଆପଣଙ୍କର ଯିଏ BVO ବ୍ଲକ ଭେଟନାରୀ ଅଫିସର ଆଜ୍ଞା ଆଉ BDO ବି ସେତେବେଳେ ଯେଉଁ BDO ଥିଲେ ସେ ବି କହିଲେ ଯେ ନାଇଁ ଏବେ କରନ୍ତୁନି ସେ ଅଛି ତ ଦେଖାଯିବ ଆଉ ତାପରେ ଆମେ ଚୁପଚାପ ରହିଛୁ ତାପରେ ହଠାତ୍ ଏବେ ଶ୍ୟାମଲ ବାବୁଙ୍କ ପିରିୟଡ଼ରେ ଆମେ ଯାଇକିରି ଜାଗାର କବଲା ଫବଲା ସବୁ ଦେଖେଇବାରୁ ସେ କବଲା ଉପରେ ବି ଲେଖିଦେଲେ
ଇସୁ ୱାର୍କଡ଼ର ଡିପାର୍ଟମେଣ୍ଟାଲି, ଯେଉଁଟାକି ଆପଣଙ୍କୁ ବି ଦେବି, ସେଥିରେ ଲେଖିଦେଲେ, ଲେଖିଦେଲା ପରେ ଆମେ ସେ ଜେନାବାବୁ ଡେଭଲପମେଣ୍ଟରୁ ୱାର୍କଡ଼ର ଇସୁ ହେଲା, ୱାର୍କଡ଼ର ତାପରେ କାମ ଲେଆଉଟ୍ ଦେବାକୁ ଯେଇ ସାମନ୍ତରାୟବାବୁ ଆସିଥିଲେ, ତାଙ୍କ ସହିତ ବ୍ଲକ ଭେଟନାରୀ ଅଫିସର ମୃତ୍ୟୁଞ୍ଜୟ ମହାନ୍ତି ମଧ୍ୟ ଆସିଥିଲେ। ଦୁଇ ଜଣଙ୍କ ଉପସ୍ଥିତି, ଏଠିକାର ଯିଏ ସେତେବେଳେ ଏଲ୍ଆଇ ଥିଲେ ରଞ୍ଜନ କୁମାର ସାହୁ, ସିଏ ମଧ୍ୟ ଥିଲେ। ତିନି ଜଣଙ୍କ ଉପସ୍ଥିତିରେ ଏଠି ଲେଆଉଟ୍ ଦିଆହେଲା, ଲେଆଉଟ୍ ପରଠାରୁ କାମ ଆରମ୍ଭ ହେଲା। ସ୍ତ୍ରୀ ଲୋକମାନେ କହିଲେ ଯେ ତୁମେ ବୁଝାବୁଝି କର, ଆମେ ତ ଆମ ନାଁ ତ ହେଲା, ତୁମେ ବୁଝାବୁଝି କର, ସେ ତ ଆଉ ଯାଇପାରିବେନି ବାହାରକୁ। ଆମେ ବୁଝାବୁଝି କଲା ଭିତରେ ଏଇ ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି, କାମ ଆସିଲା ପରେ ହଠାତ୍ ଦିନେ ଚେୟାରମ୍ୟାନ୍ ଫୋନ୍ କଲେ ଯେ କାମ ବନ୍ଦ ରଖ, ଉପରୁ ପ୍ରେସର୍ ଅଛି, କାମ ବନ୍ଦ ରଖ। ଆମେ ବନ୍ଦ କଲୁ। ଉପରୁ କିଏ ପ୍ରେସର୍ କରୁଛନ୍ତି ବୋଲି ଭାବୁଛନ୍ତି? ସିଏ କହିଲେନି କିଛି, କିନ୍ତୁ କହିଲେ ଯେ ଉପରୁ ପ୍ରେସର୍ ଅଛି। ତାପରେ ଆମେ ବାରମ୍ବାର ତାଙ୍କୁ ଭେଟିଲା ପରେ ସେ ବିରକ୍ତ ହେଲେ। ସ୍ତ୍ରୀ ଲୋକମାନେ ମଧ୍ୟ ଯାଇଥିଲେ, କହିଲେ ଯଦି କାମ ବନ୍ଦ କରୁଛନ୍ତି ଆମ ପଇସା ଆମକୁ ଦେଇଦିଅ। ସିଏ ସେଠୁ କହିଲେ ଯେ ଗୋଟା ହିସାବ କରିଦିଅ କେତେ ପଇସା ଖର୍ଚ୍ଚ ହୋଇଯାଇଛି, ଏଇଟା ଆମର ବିଜେଡ଼ି ପିଲା କରିବେ, ଆଉ ଆପଣମାନେ କରିପାରିବେନି, ବିଜେଡ଼ି ପିଲା କରିବେ ବୋଲିକିରି କହିଲେ। ଆଉ ତାଙ୍କୁ 134,840 ଟଙ୍କାର ହିସାବ ବି ଦିଆହେଲା, ସମ୍ପୂର୍ଣ୍ଣ ଖର୍ଚ୍ଚ ହୋଇଛି ବୋଲି। ହିସାବ ଦେଲା ପରେ ଆମ ପିଲା ଆଜି କରିବେ, କାଲି କରିବେ, ତୁମ ପଇସା କାଲି ଦିଆହେବ, ଏମିତି ହେବ, ଏମିତି ହେବ ଆଜ୍ଞା। ଆଜିକି 6 ମାସ ହୋଇଗଲାଣି, ପଇସା ମିଳୁନି। ମଝିରେ କଲେକ୍ଟର ପାଖକୁ ସ୍ତ୍ରୀ ଲୋକମାନେ ଯାଇଥିଲେ, କଲେକ୍ଟର କହିଲେ ହଁ ହୋଇଯିବ। କଲେକ୍ଟର ବୋଧେ ବିଡିଓଙ୍କ ପାଖକୁ ଫୋନ୍ କରିଥିଲେ, ବିଡିଓ କହିଲେ ଯେ ସେ ଯେଉଁ ଜାଗାରେ କରିବା କଥା ସେ ଜାଗା କରିନାହାନ୍ତି, ଆପଣ ସେ କବଲା ଦେଖିବେ। ଗାଁ ଲୋକ 90 ମସିହାରୁ ଏ ଜାଗାଟା 4 ଗୁଣ୍ଠୁ ଜାଗା ଆନିମଲ୍ ହଜବେଣ୍ଡରୀକୁ ଦେଇଛନ୍ତି, ସେଇ ଜାଗାରେ ହିଁ ଆସୁଛି। ଆମେ ବି ନିଜେ ନିଜେ ନୁହଁ, ସେ କବଲା ଦେଖେଇ ଆର୍ଆଇଙ୍କୁ ପରାମର୍ଶରେ ଆର୍ଆଇ ଆସିକି ଆକୁ ଡିମାର୍କେସନ୍ ବି କରିଥିଲେ, କହିଲେ ଏଇ ଜାଗାରେ କର, 4 ଗୁଣ୍ଠୁ ଜାଗା ଏଇ ଜାଗାରେ କର। ତାପରେ ଆମର ଏଠି କାମ ତ ହେଉଥିଲା, ସେ ବନ୍ଦ କଲେ। ବନ୍ଦ କରିବା ପରେ 2 ଥର ନା 3 ଥର କଲେକ୍ଟରଙ୍କ ପାଖକୁ ଯାଇଛୁ, କଲେକ୍ଟର ଏ ବିଷୟରେ ବୁଝିଲା ପରେ ସେ କହିଲେ ଯେ ନାଇଁ ସେଠି କରୁନାହାନ୍ତି। ତାପରେ ଯେ କଲେକ୍ଟରଙ୍କୁ କବଲା ଦେଖେଇଲୁ, କବଲାରେ ଯେଉଁ ଭିଡ଼ିଓ ଲେଖିଛନ୍ତି ଯେ ଇସୁ ୱାର୍କଡ଼ର, ତାକୁ ଦେଖିଲା ପରେ କଲେକ୍ଟର ଆଉ ଥରେ କଲେ। ବ୍ଲକରୁ ବୋଧେ ଆମେ ଯାହା ଶୁଣୁଛୁ ଗୋଟେ ଚିଠି ଯାଇଛି, କ'ଣ ଚିଠି ଯାଇଛି କଲେକ୍ଟର ପାଖକୁ ଆମେ କହିପାରିବୁନୁ। ତାପରେ ଚେୟାରମ୍ୟାନ୍ କହିଲେ ହଉ ଠିକ୍ ଅଛି ଆମେ ବିଲ୍ କରିଦେବୁ, ରାଗିକିରି କହିଲେ ହଁ ଆମେ ଠିକ୍ ଅଛି ବିଲ୍ କରିଦେବୁ। ତାପରେ ଆଜି କାଲି ପରଦିନ ଏବେ ଚେୟାରମ୍ୟାନ୍ ନିଜେ କହିଲେ ନା? ଚେୟାରମ୍ୟାନ୍ ନିଜେ କହିଲେ, ଚେୟାରମ୍ୟାନ୍ ନିଜେ ନୁହଁ, ତାଙ୍କ ପୁଅ, ତାଙ୍କ ଚେୟାରମ୍ୟାନ୍ କେତେବେଳେ ବ୍ଲକକୁ ଆସନ୍ତିନି, ତାଙ୍କ ପୁଅ ହିଁ ସବୁ ବୁଝନ୍ତି, ଲୁଲି ଆଉ ତାଙ୍କ ନାଁ, ସେ ସବୁ ବୁଝନ୍ତି। ମୁଁ ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ଦେଖା କଲି, ଆସିଷ୍ଟାଣ୍ଟ ଇଞ୍ଜିନିୟର କହିଲେ ଯେ ଗୋଟେ କାମ କର, ବିଧାୟକଙ୍କୁ ଟିକେ କହୁନ, ବିଧାୟକ ତା ଦେହରେ ମୁଣ୍ଡ ନ ପୂରେଇଲେ ହେଇପାରିବନି। କହିଲେ ଆଜ୍ଞା, ବିଧାୟକ ଏଥିରେ କହିବା କ'ଣ ଅଛି, ଡିପାର୍ଟମେଣ୍ଟର ଜାଗା ଆପଣ ପେପର ଦେଲେ, ପେପର ଯାହା ଅଛି ଆମେ ସେଇଥିରେ କାମ କରୁଛୁ, ତା'ଦେହରେ ବିଧାୟକର କ'ଣ ସମ୍ପର୍କ ଅଛି ନା? ସିଏ ନ କଲେ, ନ ତାଙ୍କୁ ନ କହିଲେ ହେଇପାରିବନି, ଆପଣଙ୍କର ବିଲ୍ ହେଇପାରିବ। ମୁଁ କହିଲି ଠିକ୍ ଅଛି, କେସ୍ ବାଟକୁ ଯିବା ନା? କେସ୍ ବାଟକୁ ଗଲେ ତୁମ ପଲ୍ଲାଟା ଭାରି ହେବନି, ତୁମ ପଲ୍ଲାଟା ହାଲକା ହେଇଯିବ, ଆଉ ବିଧାୟକଙ୍କ ପଲ୍ଲା ଭାରି ହେଇଯିବ ବୋଲି ସେ ମୋତେ ସ୍ପଷ୍ଟ ଭାବରେ କହିଥିଲେ, ବିଡିଓଙ୍କ ସାମ୍ନାରେ କହିଥିଲେ। ତାଙ୍କୁ ମୁଁ ଏକୁଟିଆ ଭେଟିନଥିଲି, ବିଡିଓଙ୍କ ସାମ୍ନାରେ କହିଥିଲେ। ସିଧାସଳଖ ସେହି ଘଟଣାସ୍ଥଳରେ ଯେତେବେଳେ ଗତକାଲି ପ୍ରତିଜ୍ଞା ଟିଭି ଅନୁସନ୍ଧାନମୂଳକ ଖବର ଆରମ୍ଭ କରିଥିଲା, ସମସ୍ତଙ୍କ ମୁହଁରୁ ସେହି ଗୋଟିଏ ପ୍ରଶ୍ନ ହିଁ ଆସିଥିଲା, ଯେଠି ଅତନୁ ବାବୁଙ୍କର ଚାଲିଛି ହିଟଲରୀ ଶାସନ, ଏମିତିକି ବ୍ଲକର ସମସ୍ତ କର୍ମଚାରୀମାନେ ମଧ୍ୟ ସେଇ ଗୋଟିଏ କଥା କହୁଛନ୍ତି, ଯେ ପର୍ଯ୍ୟନ୍ତ ବିଧାୟକ ଅତନୁ ସବ୍ୟସାଚୀ ନାୟକ ନ କହିଛନ୍ତି, ସେ ପର୍ଯ୍ୟନ୍ତ ଦସ୍ତଖତଟିଏ ବି ହେବନି। ଖାଲି ସେତିକି ନୁହେଁ, ଚେୟାରମ୍ୟାନ୍ ମହାଶୟ ମଧ୍ୟ କୋଉଦିନ ମର୍ଷାଘାଇ ବ୍ଲକକୁ ଆସୁନଥିବାର ସଙ୍ଗୀନ ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଚେୟାରମ୍ୟାନଙ୍କ ଗାଦିରେ ବସୁଛନ୍ତି ତାଙ୍କ ପୁଅ, ଦେଖାଉଛନ୍ତି ଅତନୁଙ୍କ ଭଳି ହିଟଲର ଶାସନ, ଦେଖାଉଛନ୍ତି କଥା କଥାରେ ଧମକ। ହେଲେ ଗତକାଲି ଆମେ ଏହି ଘଟଣାକୁ ନେଇ ଷ୍ଟିଂ ଅପରେସନ କରିବାକୁ ଯାଇଥିଲା ବେଳେ ହୁଏତ ସେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତ ଏହି ମର୍ଷାଘାଇ ବ୍ଲକ ଏବେ କାହା କବ୍ଜାରେ? ଚେୟାରମ୍ୟାନ ଆସୁନଥିଲା ବେଳେ ତାଙ୍କ ପୁଅ କରୁଛନ୍ତି ରାଜୁତି, ତେବେ କାହିଁକି ପ୍ରଶାସନ ନେଉନି କାର୍ଯ୍ୟାନୁଷ୍ଠାନ? ତ ଏସବୁ ପଛରେ ରହିଛି ବିଧାୟକ ଅତନୁ ସବ୍ୟସାଚୀଙ୍କର ଭୂମିକା, ଯାହାଙ୍କର ଭୂମିକାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ତ ଅତନୁଙ୍କର ଏଭଳି ହିଟଲରୀ ଶାସନ ଆଉ ଚଳିବ ନାହିଁ ବୋଲି ସ୍ଥାନୀୟ ଅଞ୍ଚଳରୁ ଜୋର ଧରିଛି ପ୍ରତିବାଦ।